ଦେଖନ୍ତୁ କିଭଳି ଛାତ ଉପରେ ବସାଯାଇଛି ନିଆରା ପ୍ରକାର ସେଟଅପ୍। ଏଥିରେ ବିଛା ଯାଇଥିବା ଏନ୍ଏଫ୍ଟି ଆଉ ତାର ନିର୍ଦ୍ଦିଷ୍ଟ ଗର୍ତ୍ତଗୁଡ଼ିକରେ ନେଟ୍କପ୍ ଭର୍ତ୍ତି କରୁଛନ୍ତି ଜଣେ ଆଗ୍ରହୀ ଗୃହକର୍ତ୍ତା। ଏହି ନେଟ୍କପ୍ଗୁଡ଼ିକରେ କୋକୋପିଟ୍ ସହିତ ବିଭିନ୍ନ ଚାରା ଲଗାଯିବ। ଦେଖନ୍ତୁ ଆଉ ଜଣେ ଗୃହକର୍ତ୍ତାଙ୍କ ଛାତକୁ କିଭଳି ତାଙ୍କର ଏଭଳି ପଦ୍ଧତିରେ କରାଯାଇଛି ଚାଷ। କେହି ଏହାକୁ ବିନା ମାଟିରେ ଚାଷ କହୁଥିବା ବେଳେ କେହି ଏହାକୁ ପାଣିରେ ଚାଷ ବୋଲି କହିଥାନ୍ତି। ଏହା ହେଉଛି ହାଇଡ୍ରୋପୋନିକ୍ ଅର୍ଥାତ୍ ଜଳରେ ଚାଷ, କିନ୍ତୁ ଏଥିରେ ବହୁତ କମ୍ ପାଣି ବ୍ୟବହାର ହୋଇଥାଏ। ଦେଖନ୍ତୁ ବିନା ମାଟିରେ ଏଭଳି ନିଆରା ସେଟଅପ୍ରେ କିଭଳି ଚାରାଗୁଡ଼ିକ ସୁନ୍ଦର ଛନଛନିଆ ହୋଇ ବଢ଼ିଛି। ଏହି ନୂଆ ପ୍ରକାର ଚାଷ ଏବେ ଭୁବନେଶ୍ୱର ଛାତଗୁଡ଼ିକର ଶୋଭା ବଢ଼ାଉଛି। ପନିପରିବା ଚାଷ ପାଇଁ ଆଗ୍ରହୀ ଜଣେ ମାଉସୀ କହିଛନ୍ତି, ମୋ ପୁଅମାନେ ବାହାରେ ରହନ୍ତି, ମୁଁ ଏଭଳି ଚାଷ କରି ପାଳଙ୍ଗ, ଧନିଆ ଆଉ ସୋରିଷ ଶାଗ ଅମଳ କରିଛି। ମୋତେ ଏହା କରିବାକୁ ବହୁତ ଭଲ ଲାଗେ। ମୋତେ ଏହି ପନିପରିବା ଚାଷ ଏରା ସବୁ କରିବାକୁ ଆଗ୍ରହ ମୋର ବହୁତ ଭଲ ଲାଗେ। ମୋତେ ଏକରେ ପିଲାମାନେ ବାହାରେ ରହିଛନି, ମୋର ବି ଟାଇମ୍ ପାସ୍ ହେଉଛି, ତେଣୁ ମୁଁ ଏଇଟା କରିବାକୁ ଭଲ ପାଏ। ତେଣୁ ମୁଁ ଏଇ କାମରେ ଲାଗେ। ଆଉ ତାପରେ ଏଇ ପିଲାମାନେ ନୂଆ ଟେକ୍ନିକ୍ରେ କରିବା ପାଇଁ ଆଗ୍ରହ କରିଛନ୍ତି, ମୋତେ ଦେଖେଇଲେ, ତେଣୁ ମୁଁ ବି ତାଙ୍କ ସାଙ୍ଗରେ ଖୁସି, ଗୋଟେ ଭଲ ଜିନିଷଟେ ହେଉଛି ଆଉ। ଇସ୍ରାଏଲର ଏହି ଚାଷ ସହରବାସୀଙ୍କ ସଉକୁ ପୁରା କରୁଛି। ଏଥିରେ କମ୍ ଖର୍ଚ୍ଚରେ ପାଳଙ୍ଗ, ଧନିଆ, ଲଙ୍କା ଆଉ ବିଭିନ୍ନ ଶାଗ ଛାତ ଉପରୁ ଅମଳ ହୋଇପାରୁଛି। ଏହି ପଦ୍ଧତିରେ ଚାଷ ପାଇଁ ଆବଶ୍ୟକୀୟ ପ୍ରୋଟୋଟାଇପ୍ ଠାରୁ ଅଣୁଜୀବ ସାର ଓ କୋକୋପିଟ୍ ପର୍ଯ୍ୟନ୍ତ ସବୁକିଛି ଦରକାରୀ ସାମଗ୍ରୀ ଉପଲବ୍ଧ କରାଉଛନ୍ତି ସୁବ୍ରତ ମହାନ୍ତି ଓ ତାଙ୍କ କମ୍ପାନୀ। ସୁବ୍ରତ କହିଛନ୍ତି, ଛାତର ଆକାର ଅନୁସାରେ ଏଭଳି ପ୍ରୋଟୋଟାଇପ୍ 5,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ଯାଏଁ ବିଭିନ୍ନ ଦାମ୍ରେ ମିଳେ। ଥରେ ବସାଇଦେଲେ 15-20 ବର୍ଷ ଯାଏଁ ବ୍ୟବହାର ହୋଇଥାଏ। ରାଜଧାନୀର ଜମିହୀନ ଓ ଚାଷ ପ୍ରତି ଆଗ୍ରହୀ 12 ପରିବାରକୁ ଏଭଳି ସେଟଅପ୍ ଯୋଗାଇ ଦେଇଛି ତାଙ୍କ କମ୍ପାନୀ। ପ୍ରଯୁକ୍ତି ଜ୍ଞାନ, ସୂଚନା ଓ ସାମଗ୍ରୀ ଯୋଗାଇ ଦେବା ସହିତ ତାଙ୍କ କମ୍ପାନୀ ବ୍ୟବସାୟିକ ଭିତ୍ତିରେ ଏହି ଚାଷକୁ ଲୋକପ୍ରିୟ କରାଇବାର ଦାୟିତ୍ୱ ନେଇଥିବା କହନ୍ତି। ଏଇ ପ୍ରୋଟୋଟାଇପ୍ଟା ତିଆରି କଲା ପରେ ତାକୁ ମୋତେ 6 ମାସ ଲାଗିଲା ଟେଷ୍ଟ ବେଡ଼୍ରେ ତାକୁ ଇଏ କରିବା ପାଇଁ। ଟେଷ୍ଟ ବେଡ଼୍ରେ କଲା ପରେ ମୁଁ ଏପର୍ଯ୍ୟନ୍ତ 10-12 ଘରେ ଏଇଟାକୁ ଲଗାଇଛି। ଏଇଭଳି ଆମେ 8-10 ପ୍ରୋଟୋଟାଇପ୍ ତିଆରି କରିଛୁ, ମାନେ 5,000 ନେଇ 50,000-100,000 ଯାଏଁ ବି ଜଣେ ତା ଛାତରେ ନେଇକି ଯଦି ବଡ଼ ଜାଗା ଅଛି ଆମେ ତାଙ୍କ ପାଇଁ ଡିଜାଇନ୍ ସବୁ ରେଡ଼ି କରିକି ରଖିଛୁ, ପ୍ରୋଟୋଟାଇପ୍ ପୁରା ଟେଷ୍ଟେଡ଼, ସେଇଗୁଡ଼ା ନେଇକି ଆମେ ତାଙ୍କୁ କରିକି ଦେଇପାରିବୁ। ଆମର ଗୋଟେ ପ୍ଲାନ୍ ଚାଲିଛି, ଆମର ଗୋଟେ ରିସର୍ଚ୍ଚ ଟିମ୍ ତା ଉପରେ କାମ କରୁଛି। ବିନା କୋକୋପିଟ୍, ବିନା କୌଣସି ମିଡ଼ିଆ ଦେଇ ଚାଷୀ ଭାଇମାନଙ୍କର ଯଦି ଆମେ କିଛି ଖର୍ଚ୍ଚ କମ୍ କରିକି ତାଙ୍କୁ ଲାଭବାନ କରାଇ ପାରିଲୁ, ସେଇଟା ଆମର ସବୁଠୁ ବଡ଼ ହେବ। ମୋତେ ଲାଗୁଛି ବହୁତ କମ୍ ଦିନରେ ଆମେ ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚୁ। ଚାଷର ଏହି ନିଆରା ଧାରା ସହରୀ ବାସିନ୍ଦାଙ୍କ ଖାଦ୍ୟ, ବ୍ୟାୟାମ ଆଉ ମନୋରଞ୍ଜନର ଆବଶ୍ୟକତା ପୂରଣ ସହିତ ଆୟ ଯୋଗାଇ ଦେବା ଦିଗରେ ମଧ୍ୟ ସଫଳ ହୋଇପାରୁଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।